Hello, good morning everyone. This is a three brother and beautiful and rod ସମସ୍ତଙ୍କୁ ଆମେ ନମସ୍କାର। ଆମେ ତିନି ଜଣ ଭାଇମାନେ ପଳାଇ ଯାଉଛୁ କାହିଁକିନା ଏ ହେଉଛି ଆମର କୁଡ଼ିଆ ତଳକୁ ଅଛି, ତାପରେ ଏ ଭାଇ ହେଉଛି ଆମର କୁଡ଼ିଆ ପଟେ ଅଛି। କାହିଁକିନା ଆମେ ପଳାଇ ଯାଉଛୁ, ଆମେ ସକାଳୁ ତ ଦେଖା ହେଲେ ଭାଇମାନେ ଭାଇ ଆପଣ କେମିତି ଭିଡ଼ିଓ ବନାଉଛ, ଆମର ଉପରେ ଟିକେ ଭିଡ଼ିଓ ବନାଉ ବୋଲି କହିଲାରୁ ମୁଁ ଭିଡ଼ିଓ ବନାଉଛି। ଜାଣିପାରୁଥିବେ ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି BM ବ୍ଲଗର ଷ୍ଟାର୍, ଆପଣମାନଙ୍କୁ ୱେଲକମ୍ କରୁଛି ଏହି ମିନି ବ୍ଲଗ୍କୁ। କାହିଁକିନା ଆଜି ଯେତେ ଶୀଘ୍ର ସମ୍ଭବ ଆଜି ଏହି ଭିଡ଼ିଓଟା ପହଞ୍ଚିଯିବ। ଜାଣିପାରୁଥିବେ ଆମେ ସମସ୍ତେ ମିଶିକରି ଖେଳୁ ବା ଆମେ ଗାଈଆଡ଼େ ବି ଯାଉ, କାହିଁକିନା ଏ ଜଣେ ଆସିବ ନାହିଁ ଆମ ସହିତ। ସେଥିପାଇଁ ମୁଁ ଭିଡ଼ିଓ ବନାଉଛି। ଜାଣିପାରୁଥିବେ ଏହି ଭିଡ଼ିଓର ଏତିକି ଭିଡ଼ିଓ ଜାଣିପାରୁଥିବେ।